ଆଜିର ପ୍ରଥମ ଖବର ଆସୁଛି ଆଉ ଏକ ଲଘୁଚାପ ଚଳିତ ସପ୍ତାହ ଶେଷ ଆଡ଼କୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପୂର୍ବ ଅନୁମାନ କରିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ। ସେପଟେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ଘଡ଼ଘଡ଼ି ପବନ ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ଚିନ୍ତା ବଢ଼ାଇଛି ସୁନାର ଦାମ। ନିୟମିତ ଚଢ଼ି ଚାଲିଛି ଦର। ଗତକାଲି 22 କ୍ୟାରେଟ ସୁନାର ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ବୁଧବାର ଅର୍ଥାତ୍ ସେପ୍ଟେମ୍ବର 10 ତାରିଖରେ ପୁଣି ବଢ଼ିଛି ଦାମ। 24 କ୍ୟାରେଟ 10 ଗ୍ରାମର ସୁନାର ଦାମ 1,10,509 ଟଙ୍କା ରହିଛି। ଗତକାଲି 1,10,290 ଟଙ୍କା ରହିଥିଲା। ଏଥର 219 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 1,01,300 ଟଙ୍କା ରହିଛି। ଗତକାଲି 1,01,100 ଟଙ୍କା ଥିଲା। ଏଥିରେ 200 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନାର ଦାମ 82,880 ଟଙ୍କା ରହିଛି। ଗତକାଲି 82,720 ଟଙ୍କା ଥିଲା। ଏଥିରେ 1 ଲକ୍ଷ। ସେହିପରି ରୂପାର ଦାମ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମର ରୂପାର ଦାମ 14,000 ଟଙ୍କା ରହିଛି। ଗତକାଲି ମଧ୍ୟ 14,000 ଟଙ୍କା ଥିଲା। ପରବର୍ତ୍ତୀ ଖବର ଲୋକସଭା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା। ଏକାଠି ବସିଲେ ମହିଳା ଓ ଶିଶୁ ବିକାଶ ସହ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଯୋଗାଣ ବିଭାଗ। ଆଉ ଏକ ନିଷ୍ପତ୍ତି ହେଲା ସୁଭଦ୍ରା ଟଙ୍କାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ସେହିପରି ବାଦ୍ ପଡ଼ିଥିବା ହିତାଧିକାରୀ ଆଉ ଥରେ ଆବେଦନ କରିପାରିବେ। ଏଥିପାଇଁ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ଖୋଲାଯିବ। ପରବର୍ତ୍ତୀ ଖବର ରାଜ୍ୟରେ ସାର ସଙ୍କଟ ଦେଖାଯାଉଛି। ଏହାର ମୁଖ୍ୟ କାରଣ କଳାବଜାରୀ ବୋଲି ଚାରିଆଡ଼େ ଅଭିଯୋଗ ହେଉଛି। ସବୁ ମହଲରୁ ଅଭିଯୋଗ ଆସିଲା ପରେ ସରକାର ସତର୍କ ହୋଇସାରିଛନ୍ତି। ଫ୍ୟାକ୍ସ ଓ ଲ୍ୟାମ୍ସରେ ମାର୍ରେ କଳାବଜାରୀ ନେଇ ସମବାୟ ବିଭାଗ ସବୁ ଜିଲ୍ଲାକୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଫ୍ୟାକ୍ସ ଓ ଲ୍ୟାମ୍ସରେ ସାର କଳାବଜାରୀ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପରବର୍ତ୍ତୀ ଖବର ସରିଲା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ବୈଠକର ବିଭିନ୍ନ ବିଭାଗର 5ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ଆଶା କରାଯାଇଥିଲା। ମୁଖ୍ୟତଃ ରାଜସ୍ୱ ପୂର୍ତ୍ତ ଜଳସମ୍ପଦ ବିଭାଗର ପ୍ରସ୍ତାବରେ ବାଜିଛି ମୋହର। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କ୍ୟାବିନେଟ୍ ବୈଠକରେ ମୋଟ 5ଟି ବିଭାଗର 5ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ବାଣିଜ୍ୟ ପରିବହନ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଗୋଟିଏ ଲେଖାଏଁ ଏପରି ମୋଟ 5ଟି ବିଭାଗ 5ଟି ପ୍ରସ୍ତାବ ଆଗତ। ସମସ୍ତ ପ୍ରସ୍ତାବଗୁଡ଼ିକ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ଲାଭ କରିଛି। ପରବର୍ତ୍ତୀ ଖବର ବର୍ତ୍ତମାନ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳୁଛି। ଏହା ମଧ୍ୟରେ ICC T20 ବିଶ୍ୱକପ୍କୁ ନେଇ ବଡ଼ ଖବର ଆସିଛି। ପୁରୁଷ T20 ବିଶ୍ୱକପ୍ର 10ମ ସଂସ୍କରଣ ଭାରତ ଓ ଶ୍ରୀଲଙ୍କା ଆୟୋଜନ ହେବ। ଏହି ବିଶ୍ୱକପ୍ 2026 ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରାଜ୍ୟ ସରକାର ସରକାରୀ ପଦବୀ ଓ ସେବାର ନିଯୁକ୍ତି ପାଇଁ ଆବେଦନ ଓ ପରୀକ୍ଷା ଫିସ୍ ପ୍ରଦାନ ନିୟମାବଳୀ 2022କୁ ବାତିଲ କରି ନୂତନ ନିଷ୍ପତ୍ତି ନେଇଛନ୍ତି। ଏଣିକି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଏହି ଭିନ୍ନକ୍ଷମ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କଠାରୁ ନିଯୁକ୍ତି ସଂସ୍ଥାଗୁଡ଼ିକ ପରୀକ୍ଷା ଫିସ୍ ଆଦାୟ କରିବେ। ଏହା ଆବେଦନ ପ୍ରକ୍ରିୟାର ଗୁଣବତ୍ତା ବୃଦ୍ଧି, ଅନାଗ୍ରହୀ ପ୍ରାର୍ଥୀଙ୍କ ସଂଖ୍ୟା ହ୍ରାସ ଓ ଯୋଗ୍ୟ ଆଶାୟୀଙ୍କ ସୁନିଶ୍ଚିତ କରିବା ଲକ୍ଷ୍ୟ ରହିଛି। ଅନୁପସ୍ଥିତ ପ୍ରାର୍ଥୀଙ୍କ କାରଣରେ ପ୍ରଶାସନିକ ବୋଝ ଓ ପରୀକ୍ଷା ଖର୍ଚ୍ଚ ବୃଦ୍ଧି ଏବଂ ସମ୍ବଳ ଅପବ୍ୟୟ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପୁନଶ୍ଚ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀଙ୍କୁ ଆବେଦନ ସମୟରେ ଦିଆଯାଉଥିବା ଫିସ୍ ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର ପୁଣି ଆପଣଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସମୟରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର କମିବାରେ ଲାଗିଛି। ଏହାର ସବୁଠୁ ମୁଖ୍ୟ କାରଣ ଅନ୍ତର୍ଜାତିକ ବଜାରରେ ତୈଳ ଦର କମିବାକୁ ଲାଗିଛି। ପ୍ରାୟ ସବୁଦିନ ରହୁଥିବା ତୈଳ ଦରକୁ ପୁଣି କମ୍ କରିଛନ୍ତି ସରକାର, ଯାହାକି ଖାଉଟି ମନକୁ ଏହାର ବୃଦ୍ଧିରୁ ରକ୍ଷା ମିଳିଛି। ପେଟ୍ରୋଲ ଓ ଡିଜେଲ ଦର ବୁଧବାର ଦିନ ପୁଣି କମିଛି। ଦିଲ୍ଲୀରେ
पेट्रोल दर 69 टंका 76 पैसा और डीजेल दर दाम 63 टंका 63 पैसा रु 66 टंका 69 पैसा भितर रही। परवर्ती खबर सरकार आर्थिक वर्ष 2024-25 ପାଇଁ एपीएफ रो 8.5% वार्षिक सुध दर धार्य କରିଛନ୍ତି। ଏହି ସୁଧ ପ୍ରତି ମାସରେ ଖାତାର କ୍ଲୋଜିଂ ବାଲାନ୍ସରେ କାଲକୁଲେସନ ହୋଇ ବର୍ଷକୁ ଥରେ ଆପଣଙ୍କ ଖାତାରେ ଜମା ହୋଇଥାଏ। ହେଲେ ଯଦି ଆପଣଙ୍କର ଇପିଏଫ୍ ଖାତାରେ ଲଗାତାର 36 ମାସ ପର୍ଯ୍ୟନ୍ତ ନିଷ୍କ୍ରିୟ ରହୁଛନ୍ତି ତେବେ ସେହି ସମୟରେ ସେଥିରେ କୌଣସି ମଧ୍ୟ ଜମାର ଟ୍ରାଞ୍ଜାକ୍ସନ୍ ହୋଇନଥାଏ, ତେବେ ଖାତାରେ ସୁଧ ଆସିବା ବନ୍ଦ ହୋଇଥାଏ। ଏହି ନିୟମ ଇପିଏଫ୍ ସ୍ପଷ୍ଟ ଭାବେ ସୋସିଆଲ ମିଡ଼ିଆରେ 27 ଅଗଷ୍ଟ 2025ରେ କହିଛି। ଇପିଏଫ୍ ମୁତାବକ ଏହି ଖାତା ସେତେବେଳେ ନିଷ୍କ୍ରିୟ ହୋଇଯାଇଥାଏ ଯେତେବେଳେ 3 ବର୍ଷ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥାଏ। ସୁଧ କ୍ରେଡିଟ୍ ଛାଡ଼ି ଅର୍ଥାତ୍ 55 ବର୍ଷ ବୟସରେ ଅବସର ନେବା ପରେ ଆପଣଙ୍କ ଖାତା 58 ବର୍ଷ ପର୍ଯ୍ୟନ୍ତ ସୁଧ ଅର୍ଜନ କରିଥାଏ। ଏହାପରେ ତାହା ନିଷ୍କ୍ରିୟ ହୋଇଯିବ। ଇପିଏଫ୍ ଖାତାକୁ ରଖନ୍ତୁ ଆକ୍ଟିଭ। ଇପିଏଫ୍ ନିଜ ଇପିଏଫ୍ ସୋସିଆଲ ମିଡ଼ିଆ ଚ୍ୟାନେଲରେ ସ୍ପଷ୍ଟ ଭାବେ କହିଛି ଯେ ଆପଣ ଇପିଏଫ୍ ଖାତା 36 ମାସ ପରେ ନିଷ୍କ୍ରିୟ ହୋଇଯିବ, ଏଥିରେ ସୁଧ ମିଳିବ ନାହିଁ।